ଝରକାରୁ ପ୍ରସ୍ତାବନା। ଏହି ଭିଡିଓରେ ଆମେ ଦେଖିବା ଟ୍ରେନ୍ କେଉଁ କେଉଁ ରାସ୍ତା ଦେଇ ଗତି କରେ। ଆମେ ଜାଣିବା ରେଳ ଫାଟକ ମାନେ ରେଲୱେ କ୍ରସିଂ, ପୋଲ ମାନେ ବ୍ରିଜ, ଆଉ ସୁଡ଼ଙ୍ଗ ମାନେ ଟନେଲ ବିଷୟରେ। ଜିଆ ଆଉ ତା ମା ଟ୍ରେନରେ ତା ଆଈ ଘରକୁ ଯାଉଥିଲେ। ଜିଆର ବାପା ଆଉ ବୋବୋ ତାଙ୍କୁ ରେଳ ଷ୍ଟେସନ ଯାଇ ଛାଡ଼ିବାକୁ ଆସିଥିଲେ। ଦିନ ସାରା ଟ୍ରେନରେ ଯାତ୍ରା କରିବା ପରେ ରାତିରେ ସେ ଆଉ ତା ମା ଦୁହେଁ ଅଲଗା ଅଲଗା ବର୍ଥରେ ଶୋଇପଡ଼ିଲେ, ଆଉ ସେମାନଙ୍କୁ ଜଲ୍ଦି ନିଦ ବି ହେଇଗଲା। ସକାଳୁ ସକାଳୁ ଟ୍ରେନ ରହିବା ପରେ ଜିଆର ଆଖି ଖୋଲିଲା। ତଳକୁ ଆସି ଜିଆ ଝରକା ବାହାରକୁ ଦେଖିଲା। ଜିଆକୁ ବାହାରେ ସବୁଆଡ଼େ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ହିଁ ମିଳିଲା। କେଉଁଠି ସବୁଜିମା ଦେଖାଯାଉଥିଲା ତ ଆଉ କେଉଁଠି ପୋଖରୀ, ଆଉ କେଉଁଠି ପାହାଡ଼ ଉପରୁ ବହୁଥିବା ଝରଣା। ବାହାରେ ତ ସବୁ କିଛି କେତେ ସୁନ୍ଦର ଅଛି, ଦେଖ ମା ଏଠି ଗରମ ବି କମ ହଉଛି। ଏତେ ସବୁଜିମା ଥିବାରୁ ଏଠି ଥଣ୍ଡା ପବନ ବହେ ଜିଆ, ଆମକୁ ବହୁତ ସାରା ବୃକ୍ଷରୋପଣ କରିବା ଉଚିତ। ଏହାଦ୍ୱାରା ପବନ ଭଲ ବହେ ଆଉ ଆମକୁ ବିଶୁଦ୍ଧ ଅମ୍ଳଜାନ ମିଳେ। ହଠାତ୍ ଜିଆକୁ ସବୁଜିମା କମ ହେବା ଦେଖାଗଲା, ତାକୁ ବାହାରେ ବହୁ ଲୋକ ଦେଖାଗଲେ। ଟ୍ରେନ୍ ଜଲ୍ଦି ସେମାନଙ୍କୁ ପଛରେ ଛାଡ଼ି ଆଗକୁ ପଳାଇ ଆସିଲା। ମମି, ସେଠାରେ ଏତେ ଲୋକ କାହିଁକି ଠିଆ ହୋଇଥିଲେ? ସେଇଟା ଗୋଟେ ରେଳ ଫାଟକ ଥିଲା ଜିଆ। ତମେ କେବେ ରେଳ ଫାଟକ ମାନେ ରେଲୱେ କ୍ରସିଂ ଦେଖିଛ? କଣ ତମେ ତାକୁ କେବେ ପାର କରିଛ? ଆଚ୍ଛା ମମି, ରେଳ ଫାଟକ ପାର କରିବା ପାଇଁ ସେମାନଙ୍କୁ କଣ ପୁରା ଟ୍ରେନ୍ ଗତି କରିବା ଯେ ଅପେକ୍ଷା କରିବାକୁ ପଡେ? ବିଲକୁଲ ଠିକ ଜିଆ, କିନ୍ତୁ ବେଶୀ ସମୟ ଲାଗୁନଥିବ। ଟ୍ରେନ୍ ବହୁତ ଦ୍ରୁତ ଗତିରେ ଯାଏ, ହେଲେ କିଛି ଲୋକ ଅପେକ୍ଷା ନକରି ଟ୍ରେନ୍ ଆସୁଥିବା ସମୟରେ ଫାଟକ ତଳୁ ଗଳି ପାର କରିବାକୁ ଚେଷ୍ଟା କରନ୍ତି। ସେଇଟା ତ ବହୁତ କ୍ଷତିକାରକ ହେଇଥିବ ମା। ହଁ ଜିଆ, ଏମିତି କରିବା ଆଦୌ ଉଚିତ ନୁହେଁ। କଣ ତମେ ଜିଆର କଥା ସହିତ ଏକମତ ଅଛ? କଣ ତମେ ରେଳ ଫାଟକ ତଳେ ଗଳି ଲୁଚିକି ଯାଉଥିବା ଲୋକମାନଙ୍କୁ ଦେଖିଛ କି? କଣ ତମେ ସଡ଼କ ପାର କରିବା ସମୟରେ ଦୁଇ ପଟକୁ ଭଲ ଭାବେ ଦେଖ କି? ରେଳ ଫାଟକର ଏହି ଦୃଶ୍ୟକୁ ଭଲ ଭାବେ ଦେଖ, କେତେ ସାରା ଗାଡ଼ି ଠିଆ ହୋଇ ଅପେକ୍ଷା କରିଛନ୍ତି। ତମକୁ କଣ ଲାଗୁଛି, ସେଇ ଗାଡ଼ି ଚାଳକମାନଙ୍କୁ ନିଜ ଗାଡ଼ିର ଇଞ୍ଜିନ୍ ବନ୍ଦ କରିବା ଉଚିତ ନା ନାହିଁ? ବେଶୀ ସମୟ ଇଞ୍ଜିନ୍ ଚାଲୁ ରଖିଲେ କଣ କଣ ସବୁ ସମସ୍ୟା ହୁଏ? ତୁ ଜାଣିଛୁ ଜିଆ, ଟ୍ରାଫିକରେ ଅପେକ୍ଷା କରିବା ସମୟରେ ସମସ୍ତଙ୍କୁ ଗାଡ଼ିର ଇଞ୍ଜିନ୍ ବନ୍ଦ କରିବା ଦରକାର, କାରଣ ଇଞ୍ଜିନ୍ ଚାଲୁ ରଖିଲେ ପ୍ରଦୂଷଣ ହୁଏ ଆଉ ପେଟ୍ରୋଲ ବି ନଷ୍ଟ ହୁଏ। ଆମକୁ ଯଥା ସମ୍ଭବ ପ୍ରଦୂଷଣ କମ କରିବାର ପ୍ରୟାସ କରିବା ଉଚିତ। ହଁ ମା, ଆଉ ପେଟ୍ରୋଲ ଡିଜେଲର ଦାମ ବି ବହୁତ ମହଙ୍ଗା। ପେଟ୍ରୋଲ ଡିଜେଲ କେବଳ ମହଙ୍ଗା ହିଁ ନୁହେଁ ଜିଆ, ଧୀରେ ଧୀରେ ଏହା ସରିବାକୁ ଲାଗିଲାଣି। କଣ ତମ ସହର କିମ୍ବା ଗାଁ ପ୍ରଦୂଷିତ କି? ପ୍ରଦୂଷଣ କମ କରିବା ପାଇଁ ତମେ କଣ କଣ କରିପାରିବ? ହଠାତ୍ ଟ୍ରେନ୍ ଚାଲିବାର ଶବ୍ଦ ବଦଳିଗଲା, ଆଉ ଟ୍ରେନ୍ ବାହାରେ ତଳକୁ ଦେଖିଲା ବେଳକୁ ଜିଆକୁ ମାଟି ନୁହେଁ ପାଣି ଦେଖାଗଲା। ମମି, ଏ ଟ୍ରେନ୍ କାହା ଉପରେ ଚାଲୁଛି? ତଳେ ତ ଖାଲି ପାଣି ହିଁ ଅଛି। ଜିଆ,
ଟ୍ରେନ୍ ନଦୀ ଉପରେ ଗତି କରୁଛି, ଏଥିପାଇଁ ଏହା ପୋଲ ଉପରେ ଚାଲୁଛି। କ'ଣ ବାକି ସବୁ ଗାଡ଼ି ବି ଏଇ ପୋଲ ଦେଇ ନଦୀ ପାର କରେ କି? ନା ଝିଆ, ବାକି ଗାଡ଼ି ଗୁଡ଼ିକ ପାଇଁ ଆଉ ଏକ ପ୍ରକାରର ପୋଲ ରହିଛି। କ'ଣ ତମକୁ ଜଣା ଅଛି ଟ୍ରେନ୍ ପୋଲ ଆଉ ଅନ୍ୟ ଗାଡ଼ି ଚାଲୁଥିବା ପୋଲ ଭିତରେ ପାର୍ଥକ୍ୟ କ'ଣ? ରେଳ ପୋଲରେ ରେଳ ଲାଇନ ଥାଏ, ଆଉ ବାକି ସବୁ ଗାଡ଼ି ଚାଲୁଥିବା ପୋଲରେ ପକ୍କା ରାସ୍ତା ଥାଏ। କ'ଣ ତମେ ପୋଲ ଦେଇ ନଦୀର ଆରପାରିକୁ ଯାଇଛ କି? ନଦୀ ପାର କରିବାର ଆଉ କିଛି ଉପାୟ ଭାବିପାରିବ କି? ଜିଆ ଜଳଖିଆ ଖାଇବା ପରେ କମିକ୍ସ ପଢ଼ିବାରେ ବସିଯାଏ, ସେତେବେଳେ ହଠାତ୍ ଅନ୍ଧାର ହେଇଯାଏ। ଆରେ ଏ ଲାଇଟ୍ ଗୁଡ଼ାକ କିଏ ବନ୍ଦ କରିଦେଲା? ବାହାରେ ବି ପୁରା ଅନ୍ଧାର, ମୁଁ ଏବେ କମିକ୍ସ କେମିତି ପଢ଼ିବି? ଟ୍ରେନ୍ର ଡବା ପୁଣି ଥରେ ସୂର୍ଯ୍ୟ ରଶ୍ମିରେ ଆଲୋକିତ ହୋଇଗଲା, କିଛି ସମୟ ପରେ ଆଉ ଥରେ ବି ଅନ୍ଧାର ହୋଇଗଲା, ଆଉ ତାପରେ ଆଉ ଥରେ ଆଲୁଅ ହୋଇଗଲା। ତମେ ଜାଣିଛ ଜିଆର ଟ୍ରେନ୍ ଡବାରେ ବାରମ୍ବାର ଅନ୍ଧାର କାହିଁକି ହେଇଯାଉଛି? ତମେ ଟ୍ରେନ୍ରେ ଯେବେ ଯାତ୍ରା କରିଛ ସେ ସମୟରେ ଏମିତି କେବେ ହେଇଥିଲା କି? ଡରିବାର କିଛି ଆବଶ୍ୟକତା ନାହିଁ ଜିଆ, ଆମ ଟ୍ରେନ୍ ସୁଡ଼ଙ୍ଗ ଦେଇ ଗତି କରୁଛି। ଏହି ସୁଡ଼ଙ୍ଗକୁ ପାହାଡ଼ କାଟି ତିଆରି କରାଯାଇଛି। ଜିଆ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। କ'ଣ ତମକୁ ଜଣା ଅଛି କି ପାହାଡ଼କୁ କାଟି ସୁଡ଼ଙ୍ଗ ତିଆରି କରାଯାଏ ବୋଲି? ତମକୁ କ'ଣ ଲାଗୁଛି ସେମାନେ ପାହାଡ଼କୁ କେମିତି କାଟନ୍ତି? ଟ୍ରେନ୍ ପୁଣି ଥରେ ଗୋଟିଏ ସୁଡ଼ଙ୍ଗ ବାଟ ଦେଇ ଗତି କଲା। ଏଇଟା ତ ବହୁତ ମଜାଳିଆ ଲାଗୁଛି ମା। ଗୋଆରୁ କେରଳ ଯାଏ ରେଳ ରାସ୍ତାରେ ସମୁଦାୟ 92 ସୁଡ଼ଙ୍ଗ ଆଉ 2000 ପୋଲ ପଡ଼େ। ତମକୁ କ'ଣ ଲାଗୁଛି ରେଳ ରାସ୍ତାରେ ଏତେ ସୁଡ଼ଙ୍ଗ ଆଉ ଏତେ ପୋଲ କାହିଁକି ପଡ଼େ? କିଛି ସମୟ ପରେ ରାତି ହେବାକୁ ଲାଗିଲା, ଆଉ ଜିଆର ଷ୍ଟେସନ ବି ଆସିବାର ଥିଲା। ଚାଲ ଜିଆ, ଆମେ ଆମର ସବୁ ଜିନିଷ ଏକାଠି କରିନେବା, ଆମ ଷ୍ଟେସନ ଜଲ୍ଦି ଆସିଯିବ। ହଁ ମମି, ମୁଁ ତମର ସାହାଯ୍ୟ କରିଦଉଛି। କିଛି ସମୟ ପରେ ଜିଆର ଷ୍ଟେସନ ବି ଆସିଗଲା, ଆଉ ସେ ନିଜ ମାଙ୍କ ସହିତ ଟ୍ରେନରୁ ଓହ୍ଲାଇ ପଡ଼ିଲା। ଜିଆର ଟ୍ରେନ୍ କେଉଁ ସବୁ ବାଟ ଦେଇ ଗତି କଲା? ତମକୁ ଟ୍ରେନ୍ ଯାତ୍ରାରେ ମଜା ଲାଗେ କି? ସାରାଂଶ, ଏଇ ଭିଡ଼ିଓରେ ଆମେ ଦେଖିଲୁ କି ଟ୍ରେନ୍ କେଉଁ ସବୁ ବାଟ ଦେଇ ଗତି କରେ। ଆମେ ଜାଣିଲୁ ରେଳ ଫାଟକ ମାନେ ରେଲୱେ କ୍ରସିଂ, ପୋଲ ମାନେ ବ୍ରିଜ୍, ଆଉ ସୁଡ଼ଙ୍ଗ ମାନେ ଟନେଲ। ଏ ବିଷୟରେ